ଆଜିର ମୋ ଲେଖାର ଶୀର୍ଷକ ତୁମେ ଓ 6 ଋତୁ। ତୁମେ ଯଦି ଗ୍ରୀଷ୍ମ ହୁଅ ତୁମ ଉଷ୍ମତାରେ ହଜିଯିବି ମୁଁ। ତୁମେ ଯଦି ଗ୍ରୀଷ୍ମ ହୁଅ ତୁମ ଉଷ୍ମତାରେ ହଜିଯିବି ମୁଁ। ତୁମେ ଯଦି ଶ୍ରାବଣ ହୁଅ ତୁମ ପ୍ରତିଟି ବର୍ଷା ବିନ୍ଦୁରେ ଭିଜିଯିବି ମୁଁ। ତୁମେ ଯଦି ଶରତ ହୁଅ ଶ୍ୱେତ କାଶତଣ୍ଡି ପରି ଝରିଯିବି ମୁଁ। ତୁମେ ହେମନ୍ତ ହେଲେ ଚିର ସବୁଜ ହୋଇ ଝଟକୁଥିବି ମୁଁ। ତୁମେ ଶୀତ ହେଲେ ବୁନ୍ଦା ବୁନ୍ଦା କାକର ବିନ୍ଦୁରେ ହସୁଥିବି ମୁଁ। ତୁମେ ଯଦି ବସନ୍ତ ହୁଅ ତୁମ ମଳୟ ପବନର ଶୀତଳତାର ସୂକ୍ଷ୍ମତା ସାଜିବି ମୁଁ। ତୁମେ ଯଦି ବସନ୍ତ ହୁଅ ତୁମ ମଳୟ ପବନର ଶୀତଳତାର ସୂକ୍ଷ୍ମତା ସାଜିବି ମୁଁ। ଆଉ ତୁମେ ଯଦି ଜୀବନ ହୁଅ ତେବେ ବଞ୍ଚିବାର ନୂଆ ନୂଆ କାରଣ ଖୋଜୁଥିବି ମୁଁ।